କାଳିଆ ଯୋଜନା ମାଧ୍ୟମରେ 12,500 ଟଙ୍କା ପାଇଲି। ଏ କାଳିଆ ଯୋଜନା ଆପଣ ମାନଙ୍କୁ ଆଣିବ ସୁବର୍ଣ୍ଣ ଯୋଉମାନେ ଭୂମିହୀନ ସେମାନଙ୍କୁ ସୁନ୍ଦର ସୁନ୍ଦର ଜିନିଷ ନବୀନ ସରକାର ଆମ ପାଇଁ ଏ କାଳିଆ ଯୋଜନା ବାଛି। ଏଣୁ ପ୍ରତ୍ୟେକ ଚାଷୀ ଭାଇମାନେ ସୁନ୍ଦର ଜିନିଷ ଅଫର ଗୁଡି ପାଇଁ ନବୀନ ସରକାର ଦେଇଛନ୍ତି। କଣ କହିଲେ ଯେ ପୁଅ ଇନକମ ଏବଂ ଜନସଂଖ୍ୟା ଏହା ପୂରରେ ଚାଷୀ କୂଳର ଅର୍ଥନୈତିକ ନିୟମକୁ ମାନିଲେ ନିଶ୍ଚିତ ଆମ ଚାଷୀ କୂଳ ଉନ୍ନତ ପାଖରେ ଚାଲିପାରିବ। ଭାଇନା ବଡ ଆଉ ବୁଢ଼ୀ